ରାଜ୍ୟ ସରକାର ଟୋକନ୍ ଟାର୍ଗେଟ ବ୍ୟବସ୍ଥା ଯୋଗୁଁ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଯାଉଛି ଏ ବ୍ୟବସ୍ଥା ଫଳରେ ରାଜ୍ୟର ବିଭିନ୍ନ ସ୍ଥାନରେ ହଜାର ହଜାର କୁଇଣ୍ଟାଲ ଧାନ ପୋଡ଼ି ନଷ୍ଟ ହେଉଛି ଶାସକ ଦଳ ଓ ଅସାଧୁ ମିଲର୍କ ମଧୁଚନ୍ଦ୍ରିକାର ଶିକାର ହୋଇ ଚାଷୀ ନିଜର ହକ୍ ପାଇବାରୁ ବଞ୍ଚିତ ରହୁଛନ୍ତି ଏବଂ ଅଭାବ ବିକ୍ରିର ସମ୍ମୁଖୀନ ହେଉଛନ୍ତି ମଣ୍ଡିର ଅଭାବ ଯୋଗୁଁ ସରକାରଙ୍କ ଦ୍ୱାରା ଧାର୍ଯ୍ୟ କରାଯାଇଥିବା ଏମ୍ଏସ୍ପିରୁ কম দরের চাষী নিজের ধান বিক্রি করছেন এ প্রসঙ্গে চলিত বর্ষ মার্চ ষোলো তারিখে খাউটি ব্যাপার এবং খাদ্য যোগান মন্ত্রী বিজেপি সাংসদ মানে আলোচনা করে বিভাগীয় মন্ত্রায়ক্ষর অতিরিক্তচিব নেতৃত্ব এক টিম গঠন করা ধান কি ব্যবস্থা নিয়ে তদন্ত করা তদন্ত রিপোর্ট রাজ্য সরকার অসল মুখা পদার পকাই বলে শ্রী পুরোহিত অভিযোগ করছেন ରାଜ୍ୟ ସରକାର ଟୋକନ ଅବଧି କମାଇ ଦେଇଥିବାରୁ ଚାଷୀ ଦର ଧାନ ବିକ୍ରି କରିପାରୁନାହିଁ ଚାଷୀଙ୍କ ପାଖରେ ଟୋକନ୍ ରହୁଛି କିନ୍ତୁ ଟାର୍ଗେଟ ନଥିବା କାରଣରୁ ଟୋକନ୍ ଲାପ୍ସ ହେଉଛି ଏହି ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ମୁଖପାତ୍ର ଠାକୁର ରଞ୍ଜିତ ଦାସ ଏବଂ କୃଷକ ମୋର୍ଚ୍ଚା ସମ୍ପାଦକ କାମାକ୍ଷା ପ୍ରସାଦ ପ୍ରମୁଖ ଉପସ୍ଥିତ ରହିଥିଲେ ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ ଓଡ଼ିଶା ଭଏସ୍ ଟ୍ୱେଣ୍ଟି ଫୋର୍